ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ସକାଳର ମୁଖ୍ୟ ଖବର। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଭୁ ଶ୍ରୀରାମଙ୍କ ପ୍ରେମରେ ମୁସଲିମ ଯୁବତୀ। 1425 କିମି ଚାଲି ଚାଲି ପହଞ୍ଚିବେ ଅଯୋଧ୍ୟା। ଭଗବାନଙ୍କ ଆଗରେ ସମସ୍ତେ ସମାନ, ତାଙ୍କ ନିକଟରେ ବାଛ ବିଚାର ନଥାଏ। ସେଥିପାଇଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତି ଓ ପ୍ରେମରେ ପଡ଼ିଛନ୍ତି ଜଣେ ମୁସଲିମ ଝିଅ। ମୁମ୍ବାଇର ନିବାସୀ ଶବନମ ଡିସେମ୍ବର 21ରେ ମୁମ୍ବାଇରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ଆରମ୍ଭ କରିଛନ୍ତି। ସହକର୍ମୀ ରମଣ ରାଜ ଶର୍ମା ଏବଂ ଭିନେଟ ପାଣ୍ଡେ ତାଙ୍କ ସହ ଅଛନ୍ତି। ଶବନମକୁ 1425 କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ରାମନାମ ଜପରେ ତାଙ୍କ ମୁହଁରେ କୌଣସି ଥକାପଣ ଦେଖାଯାଏ ନାହିଁ। ସେ ଜଣେ ମୁସଲମାନ ହୋଇଥିବାରୁ ଗର୍ବିତ ଏବଂ କହିଛନ୍ତି ଯେ ରାମଙ୍କୁ ପୂଜା କରିବା କିମ୍ବା ବିଶ୍ୱାସ କରିବା ହିନ୍ଦୁ ହେବା ଆବଶ୍ୟକ ନୁହେଁ, ତୁମକୁ କେବଳ ଜଣେ ଭଲ ମଣିଷ ହେବା ଦରକାର। ପରବର୍ତ୍ତୀ ଖବର, ବଢ଼ିଲା ଅଡୁଆ, ଇଡି ଚାର୍ଜ ସିଟରେ ପ୍ରିୟଙ୍କାଙ୍କ ନାଁ। ବଢ଼ିଲା କଂଗ୍ରେସ ମହାସଚିବଙ୍କ ଅଡୁଆ। ଜମି ଦୁର୍ନୀତିର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଚାର୍ଜ ସିଟିରେ ପ୍ରିୟଙ୍କା ଗାନ୍ଧୀଙ୍କ ନାଁକୁ ଯୋଡ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜ ସିଟିରେ ରବର୍ଟ ଭଦ୍ରାଙ୍କ ସହ ପ୍ରିୟଙ୍କାଙ୍କ ନାଁ ମଧ୍ୟ ଥିବା ସୂଚନା ମିଳିଛି। ତେବେ ଏଥିରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନାହିଁ। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାର ୱିକେଟ୍ ଯାଉନଥିଲା, କଳା ଯାଦୁ କଲେ କୋହଲି, ସଙ୍ଗେ ସଙ୍ଗେ ପଡ଼ିଲା ୱିକେଟ୍। ଭାରତୀୟ ବୋଲର ବୋଲିଂ କରି କରି ହାଲିଆ ହୋଇଯାଇଥିଲେ, ବିଲକୁଲ ବି ୱିକେଟ୍ ପଡ଼ୁନଥିଲା। ହେଲେ ବିରାଟ ଏମିତି କିଛି କରିଦେଲେ ଯେ ଯାହା ପରେ ବଲ୍ରେ ପଡ଼ିଗଲା ୱିକେଟ୍। ଏବେ ଖେଳପ୍ରେମୀମାନେ କହୁଛନ୍ତି, ବିରାଟ ଗୁଣି କଲେ ଆଉ ୱିକେଟ୍ ପଡ଼ିଗଲା। ବିଶ୍ୱକପ୍ରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ ବଲ୍କୁ କିଛି କହିଲା ପରେ ସଙ୍ଗେ ସଙ୍ଗେ ୱିକେଟ୍ ପଡ଼ିଥିଲା, ଠିକ୍ ସେମିତି ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଟେଷ୍ଟରେ ମଧ୍ୟ ବିରାଟ କଳା ଯାଦୁ କରିଛନ୍ତି ବୋଲି ଏବେ ମଜାଦାର କଥା ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଭି କେ ପାଣ୍ଡିଆନ। କହିଲେ, କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ ଜିଲ୍ଲା ପାଇଁ କରିଛନ୍ତି କ'ଣ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଫାଇଭ୍ ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଅନୁଗୋଳ ଗସ୍ତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଅନୁଗୋଳ ପାଇଁ କ'ଣ କରିଛନ୍ତି ବୋଲି ପଚାରିଛନ୍ତି। କହିଛନ୍ତି, ଜିଲ୍ଲାରେ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯାଇଛି, କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି କଟକ ଅନୁଗୋଳ ରାସ୍ତା ସମସ୍ୟାର ସମାଧାନ କାହିଁକି ହେଉନି ବୋଲି ପ୍ରଶ୍ନ କରିଛନ୍ତି। ଗତକାଲି ଭଦ୍ରକ ଗସ୍ତରେ ଯାଇଥିବା ବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, 11 ମାସ ତଳେ ଧାମନଗରରେ ନିର୍ବାଚନ ହୋଇଥିଲା ଯେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ମଙ୍ଗ ଧରିଥିଲେ। ସେ ପ୍ରଚାର ବେଳେ ଧାମନଗର ଆସି ଶତାଧିକ ପ୍ରତିଶ୍ରୁତି ଦେଇଥିଲେ। ପ୍ରାର୍ଥୀ ବିଜୟୀ ହେବା ପରେ ତାଙ୍କର ଦେଖା ଦର୍ଶନ ନାହିଁ। ଏପରିକି ଧନ୍ୟବାଦ ଦେବାକୁ ମଧ୍ୟ ଥରୁଟିଏ ଆସିନଥିବା କହିଥିଲେ। ପରବର୍ତ୍ତୀ ଖବର, କି ଅପୂର୍ବ ଦୃଶ୍ୟ, ଅଯୋଧ୍ୟାରେ ବରଫପାତ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବରଫରେ ଭରିଗଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଶବ୍ୟାପୀ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ଏହି ମହା ସମାରୋହ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନଗରୀର ଏକ ନୂଆ ରୂପ ଦେଖିବାକୁ ମିଳିଛି। କାଶ୍ମୀର ଭଳି ବରଫରେ ଆଚ୍ଛାଦିତ ହୋଇ ଶ୍ରୀରାମଙ୍କ ଜନ୍ମଭୂମି। ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଆରମ୍ଭ କରି ସରାୟୁ ନଦୀ ତଟ ସବୁକିଛି ଧଳା ଚାଦରରେ ତଳେ ଲୁଚି ଯାଇଛି, ଯାହାର ଦୃଶ୍ୟ ଅତି ମନୋରମ ରହିଛି। ଚାଲନ୍ତୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଦେଉଛନ୍ତି 5 ଲକ୍ଷର ସହାୟତା, ମହିଳାଙ୍କୁ 10 ଲକ୍ଷ ଟଙ୍କା, ଏମିତି ଉଠାନ୍ତୁ ଲାଭ। ରାଜ୍ୟବାସୀଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଉଛନ୍ତି ରାଜ୍ୟ ସରକାର। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କିଛି ଯୋଜନାର କାର୍ଯ୍ୟକାରୀ ହେବା ପଥରେ ଅଗ୍ରସର ହେଉଛି। ଆଉ କିଛି ଯୋଜନାରେ ସିଧାସଳଖ ଲାଭ ଉଠାଉଛନ୍ତି ହିତାଧିକାରୀ। କେବଳ ଓଡ଼ିଶା ସରକାର ନୁହେଁ, ଅନେକ ରାଜ୍ୟରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସେଥିମଧ୍ୟରୁ କିଛି ବେଶ୍ ଲୋକାଭିମୁଖୀ ହୋଇପାରିଛି। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଅନେକ ମାତ୍ରାରେ ସଫଳ ସାବ୍ୟସ୍ତ ହୋଇପାରିଛି। ଓଡ଼ିଶା ସରକାରଙ୍କ ଏଭଳି ଏକ ସ୍କିମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଆଇନ ମୋରମ ଚାଲାଣ ଅଭିଯୋଗ, ବିଜେପି ନେତାଙ୍କୁ 228 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା। ବେଆଇନ ମୋରମ ଚାଲାଣ ଅଭିଯୋଗରେ ବିଜେପି ନେତାଙ୍କୁ ଜରିମାନା। ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ନେତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ 228 କୋଟିରୁ ଅଧିକ ଟଙ୍କା ଜରିମାନା କରିଛି ଜିଲ୍ଲା ପ୍ରଶାସନ। ଦର୍ପଣ ତହସିଲ ଅଧୀନ ମାଣ୍ଡୁଗା ପାହାଡ଼ରେ ବେଆଇନ ମୋରମ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ରେଡ୍ କରିଥିଲା। ମୋରମ ଉତ୍ତୋଳନ କରୁଥିବା ଏକ୍ସକାଭେଟର ମେସିନ୍ ଜବତ କରାଯାଇଥିଲା। ମେସିନ୍ଟି ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କ ବୋଲି ଜଣାପଡ଼ିଥିଲା। ବେଆଇନ ଭାବେ 2,53,273 ଘନମିଟର ଅଞ୍ଚଳରୁ ମୋରମ ଉତ୍ତୋଳନ ହୋଇଥିବା ତଦନ୍ତରୁ ଜଣାପଡ଼ିଥିଲା। ରୟାଲ୍ଟି, ଅତିରିକ୍ତ ଶୁଳ୍କ, ଡିଏମ୍ଏଫ୍, ଇଏମ୍ଏଫ୍ ଓ ପରିବେଶ କ୍ଷତିପୂରଣ ବାବଦକୁ ମୋଟ 228 କୋଟି 25 ଲକ୍ଷ 61 ହଜାର 78 ଟଙ୍କାର ଡିମାଣ୍ଡ ନୋଟିସ୍ ପଠାଇବାକୁ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ପତ୍ନୀର ନାରକୀୟ କାଣ୍ଡ। ଚା ମାଗିବାରୁ ସ୍ୱାମୀର ଆଖିକୁ ତାଢ଼ିଦେଲା। ଚା ମାଗିବାରୁ ସ୍ୱାମୀ ଆଖିରେ ଛୁରୀ ଭୁସିଦେଲା ସ୍ତ୍ରୀ। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ଉତ୍ତରପ୍ରଦେଶର ବାଗପାଟ ଜିଲ୍ଲାରେ। ସ୍ୱାମୀ ଚା ପାଇଁ କହିବାରୁ ସ୍ତ୍ରୀ ଆଖିରେ ଛୁରୀ ଭୁସି ଦେଇଛି। ପରେ ପରେ ସ୍ୱାମୀଙ୍କର ପ୍ରବଳ ରକ୍ତସ୍ରାବ ହେଉଥିବାରୁ ସ୍ତ୍ରୀ ଫେରାର ହୋଇଯାଇଛି। ଉତ୍ତରପ୍ରଦେଶ ବାଗପାଟ ଜିଲ୍ଲାରେ ରୁହନ୍ତି ଅଙ୍କିତ। 3 ବର୍ଷ ପୂର୍ବେ ସେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ବିବାହର ଅଳ୍ପ କିଛି ଦିନରେ ହିଁ ଘରୋଇ ସମସ୍ୟା ନେଇ ଦମ୍ପତିଙ୍କ ମଧ୍ୟରେ ବାରମ୍ବାର ମନୋମାଳିନ୍ୟ ହେଉଥିଲା। ତେବେ ଏ ଘଟଣାର 3 ଦିନ ପୂର୍ବରୁ ଅଙ୍କିତଙ୍କ ପତ୍ନୀ ଅଙ୍କିତ ଓ ତାଙ୍କ ପରିବାର ଉପରେ ସେମାନେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ। ଏନେଇ ପୋଲିସ ଏକ ଏଫଆଇଆର ମଧ୍ୟ ରୁଜୁ କରିଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 5ରୁ 15 ଗାଁ ବୁଲିବ ଜଗନ୍ନାଥଙ୍କ ରଥ। ପୁରୀକୁ ପଠାଯିବ ଗାଁରୁ ସଂଗ୍ରହ ହୋଇଥିବା ଚାଉଳ ଓ ଗୁଆ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେବ। ଏହା ପୂର୍ବରୁ ପ୍ରତ୍ୟେକ ଗାଁରେ ଜଗନ୍ନାଥ ରଥ ବୁଲି ଚାଉଳ ଓ ଗୁଆ ସଂଗ୍ରହ କରାଯିବ। ଏଥିପାଇଁ ଜାନୁଆରୀ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇଛି। ସଂଗୃହୀତ ଚାଉଳ ଓ ଗୁଆକୁ 17 ତାରିଖ ପୂର୍ବରୁ ପୁରୀକୁ ପଠାଯିବ। ଏପରିକି ଗାଁରୁ ଗାଁ ଲୋକଙ୍କୁ ନେଇ ପରିକ୍ରମା ପ୍ରକଳ୍ପ ବୁଲାଇ ଦେଖାଇବାର ବ୍ୟବସ୍ଥା କରୁଛନ୍ତି ସରକାର, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି ବଡ଼ ପ୍ରସ୍ତୁତି। ସୂଚନା ଅନୁସାରେ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାଧାରଣ ଲୋକଙ୍କ ପାଖରୁ ଚାଉଳ ଓ ଗୁଆ ସଂଗ୍ରହ କରି ଶ୍ରୀମନ୍ଦିରକୁ ପଠାଯିବ। ପରେ ସେମାନଙ୍କୁ ପରିକ୍ରମା ପୁସ୍ତକ ପ୍ରଦାନ କରିବାକୁ ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମର ମ୍ୟାନେଜର ହେଲେ ମାଲକାନଗିରିର ପୁଅ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଦାୟିତ୍ୱ ତୁଲାଇବେ ସତବୀର ସିଂ। ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ପଦ ପାଇଁ ମନୋନୀତ ହୋଇଛନ୍ତି ମାଲକାନଗିରିର ପୁଅ ସତବୀର ସିଂ ରିୟର। ଆସନ୍ତା ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ସତବୀରଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ଅନେକ ଟିମ୍ ପାଇଁ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇଛନ୍ତି ସତବୀର। ପୂର୍ବରୁ 16 ବର୍ଷରୁ କମ୍, 19 ବର୍ଷରୁ କମ୍ ଟିମ୍ ସହ ରଣଜୀ ଟ୍ରଫିର ମ୍ୟାନେଜର ପଦ ସମ୍ଭାଳିଛନ୍ତି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସତବୀର ପେଶାରେ ଜଣେ ଫାର୍ମାସି ଅଫିସର। ରାତିରେ ଡ୍ୟୁଟି କରି ଦିନରେ କ୍ରିକେଟ ପାଇଁ ସମୟ ଦିଅନ୍ତି ସତବୀର। ଏଭଳି ଉପଲବ୍ଧି ହାସଲ କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ସତବୀର। ବର୍ତ୍ତମାନ ଥିଲା ଆଜିର ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।